ନମସ୍କାର, ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା ବାକ୍ୟ ଗଠନ ରୀତି ସମ୍ପର୍କରେ। ତେବେ ରୀତି କହିଲେ କ'ଣ ନା ନିୟମ। ବାକ୍ୟ ଗଠନ କରିବା ପୂର୍ବରୁ ଆମକୁ କେତେ ଗୁଡ଼ିଏ ନିୟମ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଯେମିତି ସେ ନିୟମ ଗୁଡ଼ିକ କ'ଣ କ'ଣ? ପ୍ରଥମରେ ଦେଇଛି ପଦ ସଂସ୍ଥାପନ, ଦ୍ୱିତୀୟରେ କର୍ତ୍ତାପଦ ପ୍ରୟୋଗ, ତୃତୀୟରେ କ୍ରିୟାପଦ ପ୍ରୟୋଗ, ବିଶେଷଣ ପ୍ରୟୋଗ, ବଚନ ପ୍ରୟୋଗ, କାଳ ପ୍ରୟୋଗ, ବାକ୍ୟ ସଂକ୍ଷେପଣ ଏବଂ ବାକ୍ୟ ପ୍ରସାରଣ। ତେବେ ଆଜିର ଆଲୋଚନାରେ ଆମେ ଏଇ 6ଟି ସମ୍ପର୍କରେ ଆଲୋଚନା କରିବା ଏବଂ ଅନ୍ୟ 2ଟିକୁ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତେବେ ପଦ ସଂସ୍ଥାପନ କ'ଣ ନା ଗୋଟେ ବାକ୍ୟ ଗଠନ କରିବା ସମୟରେ ପଦ ଗୁଡ଼ିକର ସଠିକ ରୂପରେ ସ୍ଥାପନାକୁ ଆମର ପଦ ସଂସ୍ଥାପନ କୁହାଯାଏ। କର୍ତ୍ତାପଦ ପ୍ରୟୋଗ, କର୍ତ୍ତାପଦ ପ୍ରୟୋଗ କ'ଣ? ଆମେ ଜାଣିଛେ ବାକ୍ୟର ମୁଖ୍ୟ ହେଉଛି କର୍ତ୍ତା। ତାହେଲେ ଯେତେବେଳେ ଗୋଟେ ବାକ୍ୟ ଗଠନ କରିବା ତ କର୍ତ୍ତାପଦ ପ୍ରୟୋଗ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। କ୍ରିୟାପଦ କ'ଣ? କର୍ତ୍ତା ଯାହା କରେ ଆମେ ତାକୁ କ୍ରିୟା କହିଥାଉ। ଯେତେବେଳେ ଗୋଟେ ବାକ୍ୟ ଗଠନ କରିବା ତାହେଲେ କ୍ରିୟାପଦକୁ ମଧ୍ୟ ସଠିକ ରୂପରେ ସ୍ଥାନିତ କରିବାର ଅଛି, ତାହେଲେ ଯାଇକି ଆମେ ଗୋଟେ ଶୁଦ୍ଧ ବାକ୍ୟ ଗଠନ କରିପାରିବା। ତ କ୍ରିୟାପଦ ପ୍ରୟୋଗରେ ମଧ୍ୟ ଆମକୁ ନିୟମ ମାନିକି ଚଳିବାକୁ ପଡ଼ିଥାଏ। ବିଶେଷଣ ପ୍ରୟୋଗ, ବିଶେଷଣ କ'ଣ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ତାହାକୁ ଆମେ ବିଶେଷଣ କହିଥାଉ। ତାହେଲେ ବିଶେଷଣ ପ୍ରୟୋଗରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ବଚନ ପ୍ରୟୋଗ, ମୁଁ ପ୍ରଥମେ ଜାଣିବା ବଚନ କାହାକୁ କୁହାଯାଏ। ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ଆମେ ବଚନ କହିଥାଉ। ବଚନ ମୁଖ୍ୟତଃ 3 ପ୍ରକାରର, ଏକ ବଚନ, 2 ବଚନ ଆଉ ବହୁ ବଚନ। କାଳ ପ୍ରୟୋଗ, କାଳ କାହାକୁ କୁହାଯାଏ ନା କ୍ରିୟାର ସମୟ ସୂଚକ ରୂପକୁ କାଳ କୁହାଯାଏ। କ୍ରିୟାର କାଳ ସାଧାରଣତଃ 3 ପ୍ରକାର, ଗୋଟେ ହେଉଛି ବର୍ତ୍ତମାନ କାଳ, ଅତୀତ କାଳ ଆଉ ଭବିଷ୍ୟତ କାଳ। ଯଦି ଛ, ଛି, ଛୁ, ଛେ ଥିବ ତାହେଲେ ତୁମେ ଜାଣିବ ସେଇଟା ବର୍ତ୍ତମାନ କାଳ, ଲ, ଲା, ଲି, ଲୁ, ଲେ ଥିଲେ ଜାଣିବ ଅତୀତ କାଳ ଏବଂ ବ, ବା, ବି, ବୁ, ବେ ଥିଲେ ତାହେଲେ ଜାଣିବ ସେଇଟା ହେଉଛି ଭବିଷ୍ୟତ କାଳ। ତେବେ ଗୋଟେ ବାକ୍ୟ ଗଠନ କରିବା ପୂର୍ବରୁ ଆମକୁ ଏହିସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ତାହେଲେ ଉଦାହରଣକୁ ଦେଖ କ'ଣ ଦେଇଛେ, ଆସନ୍ତାକାଲି ଶରତ କଟକ ଫେରିଲେ। ତାହେଲେ ଆସନ୍ତାକାଲି କହିଲେ ଆମେ କ'ଣ ବୁଝୁଛୁ ନା ଆସନ୍ତାକାଲି କହିଲେ ଆମେ ଜାଣୁଛୁ ଯେ ଏଠି କାଳର ପ୍ରୟୋଗ କରାଯାଇଛି। ତାହେଲେ ଏ ବାକ୍ୟରେ କ'ଣ ନା କାଳର ପ୍ରୟୋଗ କରାଯାଇଛି। ଆସନ୍ତାକାଲି କହିଲେ ଆମେ ଭବିଷ୍ୟତ କାଳକୁ ବୁଝୁଛୁ। ତାହେଲେ ଆସନ୍ତାକାଲି ଭବିଷ୍ୟତ କାଳର ପ୍ରୟୋଗ ହୋଇଛି, କିନ୍ତୁ ସେଇ ଅନୁସାରେ କ୍ରିୟାପଦ ନାହିଁ। ତାହେଲେ ଆମେ କ୍ରିୟାପଦ କ'ଣ ଲଗେଇଲେ ନା ଆସନ୍ତାକାଲି ଶରତ କଟକ ଫେରିବେ। ତେବେ କାଳ ଅନୁସାରେ ଆମର ଏଠି କ୍ରିୟାପଦ ସଠିକ ଭାବରେ କରାଗଲା। ତାହେଲେ ବୁଝିହେଲା ଏଠି କ'ଣ ହେଲା ନା ଏଠି ଆମର କାଳର ପ୍ରୟୋଗ କରାଗଲା। ସେମିତି ଦ୍ୱିତୀୟରେ ଦେଇଛି ଯଦୁ ଓ କୃଷ୍ଣ ସମସ୍ତେ ରାଜଧାନୀ ଗଲେ। ତ ସମସ୍ତେ ଏଠି କ'ଣ ନା ସମସ୍ତେ ହେଉଛି ଆମର ବହୁବଚନର ପ୍ରୟୋଗ କରାଯାଇଛି, କିନ୍ତୁ ଏ ବହୁବଚନର ପ୍ରୟୋଗ ଭୁଲ ପ୍ରୟୋଗ କରାଯାଇଛି। କ'ଣ ପାଇଁ? କାରଣ ଯଦୁ ଓ କୃଷ୍ଣ କହିଲେ ଆମେ 2 ଜଣକୁ ବୁଝୁଛେ, ତ ସେଠି 2 ବଚନର ପ୍ରୟୋଗ ପରିବର୍ତ୍ତେ ଆମର ବହୁବଚନର ପ୍ରୟୋଗ କରାଯାଇଛି। ସେଥିପାଇଁ କୁହାଯାଇଛି ବାକ୍ୟ ଗଠନ ସମୟରେ ବଚନର ପ୍ରୟୋଗ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ସେମିତି ତୃତୀୟରେ ଦେଇଛି ମୋ ସାର୍ ଆଜି ଆସିଛୁ। ତାହେଲେ ଏଠି କ'ଣ ହେଇଛି ନା କ୍ରିୟାପଦର ପ୍ରୟୋଗ କରାଯାଇଛି। ଶୁଦ୍ଧ ବାକ୍ୟରେ କ'ଣ ହେଇଛି? ମୋ ସାର୍ ଆଜି ଆସିଛନ୍ତି। ତାହେଲେ କ୍ରିୟା ଶୁଦ୍ଧ କ୍ରିୟାପଦଟି କ'ଣ ନା ଆସିଛନ୍ତି। ଏଠି କ୍ରିୟାପଦ ଲାଗି ବାକ୍ୟରେ ଆମର ଶୁଦ୍ଧତା ଆସିଛି। ସେମିତି ଦେଇଛି ଦେଖ ଆମ ବାପା ସହରରେ ରହେ। ତାହେଲେ ବାପା ହେଉଛନ୍ତି ଏଠି କର୍ତ୍ତାପଦ। ତାହେଲେ କର୍ତ୍ତାପଦର ପ୍ରୟୋଗ ହୋଇଛି ଏବଂ କର୍ତ୍ତାପଦ ଅନୁସାରେ ଆମର କ୍ରିୟାପଦ କ'ଣ ହେଲା ନା ରହନ୍ତି। ତାହେଲେ ଆମ ବାପା ସହରରେ ରହନ୍ତି, ଏଇଟା ହେଇଗଲା ଆମର ଶୁଦ୍ଧ ବାକ୍ୟ। ସେମିତି ଦେଇଛି ଦେଖ ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ତାହେଲେ ଲୋକକୁ ଲୋକ ସମ୍ପର୍କରେ କିଏ ବିଶେଷ ଆଲୋଚନା କରୁଛି? ସାଧୁ, ଅର୍ଥାତ୍ ସାଧୁ ଲୋକକୁ ବିଶେଷିତ କରୁଛି। ତାହେଲେ ସାଧୁ ଏଠି ଆମର କ'ଣ ନା ବିଶେଷଣ ପଦ। ତାହେଲେ ଏ ବାକ୍ୟରେ ବିଶେଷଣ ପଦର ପ୍ରୟୋଗ କରାଯାଇଛି। ସେମିତି ଦେଇଛି ଦେଖ ଗତକାଲି ତାଙ୍କ ମା ମରିଯିବେ। ତାହେଲେ ଗତକାଲି କହିଲେ ଆମେ କ'ଣ ବୁଝୁଛେ ନା ଏଠି କାଳର ପ୍ରୟୋଗ ହୋଇଛି, ଅତୀତ କାଳର ପ୍ରୟୋଗ କରାଯାଇଛି ଏବଂ କ୍ରିୟାପଦ କାଳ ଅନୁସାରେ ନାହିଁ। ତାହେଲେ କ୍ରିୟାପଦ କ'ଣ ହେଇଗଲା? ମରିଗଲେ। ତାହେଲେ ଏଠାରେ କାଳର ପ୍ରୟୋଗ କରାଯାଇଛି ଏବଂ କ୍ରିୟାପଦ କାଳ ଅନୁସାରେ ହୋଇଛି। ସେମିତି ଅନ୍ୟ କେତେକ ଉଦାହରଣ ଏଠାରେ ଦିଆଯାଇଛି ଦେଖ, ଗଜାନନ ଓ ପଞ୍ଚାନନ ପ୍ରଥମ କରି ଗାଁରୁ ରାଜଧାନୀ ଗଲେ। ପ୍ରଥମ କରି ଗଜାନନ ଓ ପଞ୍ଚାନନ ଗାଁରୁ ରାଜଧାନୀ ଗଲେ। ପ୍ରଥମ କରି ଗାଁରୁ ଗଜାନନ ଓ ପଞ୍ଚାନନ ରାଜଧାନୀ ଗଲେ। ତାହେଲେ ଏଇ 3ଟି ବାକ୍ୟ, ଏଇ 3ଟି ବାକ୍ୟରେ ଗଜାନନ ଓ ପଞ୍ଚାନନ ହେଉଛନ୍ତି କର୍ତ୍ତାପଦ, ଓ ହେଉଛି ଆମର ଅବ୍ୟୟ ପଦ, ଗଲେ ହେଉଛି ଆମର କ'ଣ ନା କ୍ରିୟାପଦ। ତ ପଦ ଗୁଡ଼ିକ ଅଲଗା ଅଲଗା ହୋଇକି ଅଲଗା ଅଲଗା ସ୍ଥାନରେ ରହିକି ମଧ୍ୟ ଅର୍ଥ ସମାନ ରହୁଛି। ତାହେଲେ ଏଗୁଡ଼ିକ ଗୋଟିଏ ଗୋଟିଏ ଶୁଦ୍ଧ ବାକ୍ୟ। କିନ୍ତୁ ଯେତେବେଳେ ଆମେ ସେଇ ପଦ ଗୁଡ଼ିକୁ ଯାଦୃଚ୍ଛିକ ଭାବରେ ବ୍ୟବହାର କରିବା, ମାନେ ଏଣେ ତେଣେ ବ୍ୟବହାର କରିବା ବା ଓଲଟା ପଲଟା କରିକି ବ୍ୟବହାର କରିବା, କିନ୍ତୁ ତାହା ଅର୍ଥ ପ୍ରକାଶ କରିବନି, ତାହେଲେ ଏଠାରେ କ'ଣ ଦେଖାଗଲା? ପଦ ସଂସ୍ଥାପନର ଅଭାବ ଦେଖାଗଲା। ତେଣୁ ଯେତେବେଳେ ଆମେ ଗୋଟେ ବାକ୍ୟ ଗଠନ କରିବା ପଦ ସଂସ୍ଥାପନର ନିୟମଟିକୁ ମଧ୍ୟ ଆମକୁ ମାନିବାକୁ ପଡ଼ିଥାଏ। ତାହେଲେ ବୁଝିହେଲା ପଦ ସଂସ୍ଥାପନ କ'ଣ? ତେବେ ଆଜିର ଆଲୋଚନାରେ ଏତିକି ଥାଉ, ଦେଖା ହେବା ନେକ୍ସଟ ଆଲୋଚନାରେ। ଜୟ ଜଗନ୍ନାଥ।